Hello friend, welcome to my mini vlog. Actually ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି। ମୁଁ ଅଫିସ୍ ଆସିଲା ପରେ ବହୁତ ବ୍ୟସ୍ତ ହୋଇଯାଇଥିଲି। ମୁଁ ଯେତେବେଳେ ଘରକୁ ଯାଇଥିଲି, ଏଇଟା ସେଇଥିରେ ଭିଡ଼ିଓ। ମୋ ଦେହ ଭଲ ନଥିଲା, ସେଇଥିପାଇଁ ଦିଦି ମୋତେ ତୁଳସୀ ପତ୍ର, ଗଙ୍ଗଶିମୁଳି ପତ୍ର, ବେଲପତ୍ର ଛେଚିକି ଦେଇଥିଲେ ପିଇବା ପାଇଁ। ମୁଁ ଟିକେ ଷ୍ଟାଇଲ୍ ମାରିକି ମୁଣ୍ଡରେ ଲଗେଇଦେଲି। ଭାଇ ଏଠି ସ୍କୁଲ ବାହାରିକି ଯାଉଥିଲା। ତାପରେ ମୁଁ ଆସିକି ପୁଣି ଥରେ ଶୋଇଯାଇଥିଲି। ଉଠିଲା ପରେ ବାପା ମୋତେ କିଛି ଡ୍ରାଏ ଫ୍ରୁଟ୍ ଦେଲେ ଖାଇବା ପାଇଁ, ମୁଁ ଖାଇଲି। ସେ ତ ସ୍କୁଲ ବାହାରିକି ଗଲେ। ୟାର ଏଠି ଲଞ୍ଚ ହେଉଥିଲା, ତା ମା ତାକୁ ଖୁଏଇ ଦେଉଥିଲା। ମୁଁ ଆକ୍ଚୁଆଲି ସରୋଜିନୀରୁ ଗୋଟେ ସ୍କର୍ଟ ଆଣିଥିଲି, ବଟ୍ ମୋ ସହିତ ବହୁତ ବଡ଼ ଫ୍ରଡ଼୍ ହେଇଯାଇଥିଲା। ସିଏ ତ ସେତେବେଳେ ସ୍କର୍ଟଟା ବହୁତ ଭଲ ଦେଖେଇ ଦେଲା, ବଟ୍ ଭିତରୁ ଗୋଟେ ଆଣିକି ଦେଲା, ଦେଖିଲା ବେଳକୁ ଦି ସାଇଡ଼୍ରୁ ଏମିତି କଟା ଥିଲା। ମୁଁ ତ ଏମିତି ପିନ୍ଧେନି। ତାପରେ ଗାଁରେ ତ ଜାଣିଛନ୍ତି କେମିତି ଗସିପ୍ ହୁଏ, ଏମିତି ବସିକି ସମସ୍ତେ କଥାବାର୍ତ୍ତା ହେଉଥିଲେ। ଆକ୍ଚୁଆଲି ମୁଁ ଘରକୁ ଆସିଲେ ଆମେ ଦୁଇ ଭଉଣୀ ମିଶିକି ହିଁ ଖାଉ। ମୋ ଦେହ ଏତେ ଖରାପ ହେଇଯାଇଥିଲା ଯେ ଭାତ ଭୁଜା ଭଳିଆ ମୁଁ ଖାଲି ମେଡ଼ିସିନ ହିଁ ଖାଇଯାଉଥିଲି। ଦେଖନ୍ତୁ, ଇଏ ମୋତେ କେମିତି ନକଲ କରୁଛି। ମୁଁ ଯେମିତି ହିଁ ଦେଖାଉଛି ହାତର ଏକ୍ସନ୍, ସିଏ ସେମିତି ହିଁ ଦେଖାଉଛି। ମୁଁ ଗୋଟେ ବିଟିଏସ୍ ହାର୍ଟ କରୁଥିଲି, ସିଏ ବି ସେମିତି କରୁଥିଲା। ତାପରେ ମୋ ନାକ ଆକ୍ଚୁଆଲି ପୁରା ବନ୍ଦ ହେଇଯାଇଥିଲା ଆଉ ମୋତେ ଡ୍ରପ୍ ପକାଇବାକୁ ବହୁତ ଡର ଲାଗେ। ସେଥିପାଇଁ ମା ଜୋର ଜବରଦସ୍ତି ପକାଇ ଦେଉଥିଲେ ନାକରେ, ବଟ୍ ମୋତେ ବହୁତ ପେନ୍ ହେଉଥିଲା। ତାପରେ ୟାର ଟ୍ୟୁସନ୍ ଦିଦି ଆସିଥିଲେ ୟାକୁ ପଢ଼ାଇବା ପାଇଁ। ମୁଁ ଶୋଇଥିଲି, ଦେଖନ୍ତୁ ମୋତେ ଆସିକି କେମିତି ମୋତେ ହଇରାଣ ଯଦି ମୋ କରୁଛି। ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।